कोलकाता से आए हो? कटक खूब भलो। अलग नौ आनबार लोक अलग नौ 5000 टाइम सब।
ପୁଆଲ ଫଲ ଟିକେ ମିଶାଲେ ପରିମାଣଟା ଟିକେ ବଢ଼ୁଥିବା ନାଇଁ ଯେନ୍ ହିସାବରେ ପୋଷ୍ଟରେ ମିଳୁଥିଲା ଗୋଟେ ଟାଇମରେ ସାତ ଆଠ 800 ଟଙ୍କାରେ ଗୋଟେ ଟ୍ରିପ୍ ପଲେଇ ଆଉଥିଲା ଆଉ ସେଟା ନାଇଁ ହଉଥିଲା ବୁଝିଲ ଗୋଟେ ଟ୍ରିପ୍ରେ କେତେଟା ମୂର୍ତ୍ତି ଫିର୍ ବି ତମେ ଇଟା ଇ ସାଇଜ୍ର ନହେଲେ ଇ ସାଇଜ୍ର ହେବା ତିନି ଚାରିଟା ହେଇଯିବା ଠିକ୍ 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 ବୋଲେ ଗୋଟେ ଗୋଟେ ମୂର୍ତ୍ତିକେ କମସେ କମ୍ 20,000 30,000 ଟଙ୍କା ନାଇଁ ଏଇଟା କ'ଣ ପରମାନେଣ୍ଟ ତ ସବୁ ପଡ଼ାର ତମର ଆଗରୁ ଯେନ୍ ମାନେ ନଉଛନ୍ ସେଇ ହିସାବରେ ତମେ ପରମାନେଣ୍ଟ ଅଛେ ନା ମୋର ଶତ୍ରୁଘ୍ନ ପରଦେଶୀ ନାଇଁ ଶତ୍ରୁଘ୍ନ ପଣ୍ଡିତ ଏଇ ଯେ ଟାଉନ୍ ଭିତରେ କେନ ଗୋଟେ ତମର ଥିଲା ନାଇଁ ଅଷ୍ଟଲକ୍ଷ୍ମୀ ମନ୍ଦିର ମୋର ବାପା ବନେଇଛନ୍ ନା ନବଦାସର ମୁଦିପଡ଼ା ଅଷ୍ଟଲକ୍ଷ୍ମୀ ମନ୍ଦିର ନାଇଁ କାଇଁ ଆଚ୍ଛା ଆଚ୍ଛା ଲକ୍ଷ୍ମୀ ମନ୍ଦିର ହଁ ହଁ ଷଷ୍ଠୀ ସବୁ କାମ କରୁଥିଲେ ନା ମୋର ବାପା ବାଦଲ ଦାନୀର ହଁ ଆଉ ଏମିତି ବୁଝେ ଠିକ୍ ଠିକ୍ ସେ ଖରାପ ହେଇଗଲେ ତାପରେ ତା ଏଥିରେ କାମ ଆମେ ସବୁ ନେଉଛୁ ବାକି ତ ଅଧା ବାହାରୁ ଆସିଛନ୍ କାରିଗର ମାନେ ତ ସେମାନେ ପେଣ୍ଡାଲରେ ସେ ଜାଗାରେ ହିଁ ବନଉଛନ୍ତି ପୁରା ମାନେ କାଣା କି ସେଠି କାଣା ଅର୍ଡର ଦେଉଛନ୍ ନା ବାହାର ଟିକେ ଟିକେ ପରମାନେଣ୍ଟ ଟାଇପ୍ର ରଖିଛନ୍ତି ପଇସା ମିଳୁଛି ହେଲେ କେତେବେଳେ ମିଳିବାର ନାହିଁ ଆମରଟା କାଣା ପରମାନେଣ୍ଟ ପଇସା ମିଳିଯାଉଛି ବୁଝିଲେ ଏଇଠି ଦୁଇଟା ଗେଟ୍ ଲାଗିଛି ଗୋଟେ ପଟେ ଧନୁପାଲି ୱେଲକମ୍ ବ୍ୟାନର ଲାଗିଛି ଆଉ ଗୋଟିଏ ପଟେ ଗୋବିନ୍ଦତୁଲାର ମଧ୍ୟ ୱେଲକମ୍ ବ୍ୟାନର ଲାଗିଛି ଏଇଟା ହେଉଛି ଧନୁପାଲି ଆଉ ଗୋବିନ୍ଦତୁଲାର ମାନେ ମଝାମଝି ଗୋଟେ ବଡ଼ ଟାଇପ୍ର ଧନୁପାଲି ଗୋବିନ୍ଦତୁଲାର ଗୋଟେ ଦୁର୍ଗା ପୂଜା ସମୟରେ ଦୁଇଟା ଗେଟ୍ ଲାଗେ ବଡ଼ ବଡ଼ ଗେଟ୍ ସେଠି ମଝାମଝି ଦୁଇଟା ଏମିତି ଇଏ ଥାଏ ଗେଟ୍ ଗୁଡ଼ାକ ଭାଇ କେନୁ ଆସିଛ କୋଲକାତା ସେ ଆଏ ହଁ ଆଚ୍ଛା ଆଚ୍ଛା ଇଏ ପହଲି ବାର ଆଏ ସମ୍ବଲପୁର କାଁ ପେ ଆଏ ଇହା ପେ ବଢ଼ିଆ ବଢ଼ିଆ ଖୁବ୍ ଭାଲ କିତନା ଜନ ଆଏ ହୋ ତୁମ ଲୋକ ଆଠ ଆଦମୀ ପୁରା ପେଣ୍ଡାଲ ତୁମ ଲୋକ ସେ ଯାତେ ହୋ କିତନା ଦିନ ସେ ଆଏ ହୋ କିତନା ଦିନ ହୋ ଗିଆ ଆପଣ ଇନ ଲୋକାଲାନ୍ ଆଜ୍ଞା ଆପଣ ଇନ ଲୋକାଲାନ୍ କଟକରୁ ଆସିଛନ୍ତି ଆଚ୍ଛା ଆଚ୍ଛା କେତେ ଦିନ ହେଲାଣି ଆସିଛନ୍ତି ଆଚ୍ଛା ଆଚ୍ଛା 17 ତାରିଖ ବହୁତ ବଢ଼ିଆ ସାହାଯ୍ୟ ଶୁଣୁଥିଲି ଆଉ ମାଟିଟା ତ ଲୋକାଲ୍ ମାଟି ବୋଧେ ମିଳିଯାଉଛି ନାଇଁ
ଏମାନେ ସବୁ କରିଦେଇଥିବେ ଯେ କଣ୍ଟାକ୍ଟରେ ଆପଣ ରଖୁଥିବେ ଆଉ। ଏଇଟା ବୋଧେ ଦଶ ଫୁଟ ନା କେତେ ହବ ନାଇଁ କି ଦଶ ଫୁଟ ହବ ବୋଧେ ବଢ଼ିଆ ଆଉ। କେନୁ ଆସିଛ ଭାଇ? କେନୁ ଆସିଛ କାରିଗର? ବେଙ୍ଗଲୁ କୋଲକାତା? ଖୁବ ଭଲ। कितना दिन हो गया यहाँ काम करते हुए? 5 दिन हो गया और 2-4 दिन लगेगा पूरा। और 2-4 दिन लगेगा? 7 दिन। କିନ୍ତୁ କାରିଗର କାହିଁ ଗଲେ? ମୂର୍ତ୍ତି କାରିଗର ଟିକେଟ କେତେ ଟଙ୍କା? ଗୋଟେ ଟିକେଟ 50 ଟଙ୍କା ଫିକ୍ସ ହେ ନାଇଁ। लगी है तो नाचता आया मैं।